हेलो हाय। ମୁଁ ଏବେ ରେଡି ସେଠି ହେଇକି ବାହାରି ପଡ଼ିଲି ବୁଲିବା ଲାଗି ଯିବା ଲାଗି। ବହୁତ ଦିନ ହେଲାଣି କୁଆଡ଼େ ଗୋଟେ ଯାଇନଥିଲି। ଆଉ ଏବେ ବାହାରିଲୁ ଆମେ ଯିବା ଲାଗି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲୁ। ବହୁତଟେ ଗହଳି ନଥିଲେ ଆକ୍ଚୁଆଲି। ଏଇଟା ଯେଉଁ ଜାଗାରେ ଗହଳି ଥିଲେ ମୁଁ ସେଇ ଜାଗାରେ ଭିଡ଼ିଓ ନେଇଛି। ଗହଳି ନଥିଲେ। ଆଉ ଏଇଟା ହେଉଛି କିଛି ଭ୍ୟୁ। ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା କିଣିବା ଲାଗି। ଆଉ ଏଇଟା ହେଉଛି ଖୋର୍ଦ୍ଧା ମହୋତ୍ସବ। ଆମେ ଯାଇଥିଲୁ ବୁଲିତେ। ତ ମୁଁ ଏଇଟା ବହୁତ ଦିନ ପରେ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। କ'ଣ ପାଇଁ ନା ମୋର ମନେ ନଥିଲା କି ମୁଁ ଏଇ ଭିଡ଼ିଓଟା ବନେଇଥିଲି ବୋଲି। ଯାଇଥିଲୁ। ତାପରେ ଏଠି ମୁଁ ଖାଇବା ପାଇଁ ମନା କରୁଥିଲି, ହେଲେ ମୋର ଫ୍ରେଣ୍ଡଟା ମୋତେ ଜବରଦସ୍ତି ଖୁଆଉଥିଲା, କହିଲା ଖା କେମିତି ଲାଗୁଛି। ତାପରେ ଏଇଟା ହେଉଛି ତା ପଛପଟ ଷ୍ଟେଜ୍ର। କେହି ଲୋକ ବି ଏତେ ନାହାନ୍ତି, ବହୁତ ଫାଙ୍କା ଥିଲା। ତାପରେ କହିଲା କ'ଣ ଖାଇବୁ ବୋଲି। ମୁଁ କହିଲି ମୁଁ କିଛି ଖାଇବିନି, କ'ଣ ପାଇଁ ନା ମୋ ଦାନ୍ତ ପେନ୍ ହେଉଥିଲା। ମୁଁ କହିଲି ମୁଁ କିଛି ଖାଇବିନି ବୋଲି, ହେଲେ ବି କହିଲା ଚାଲ ଖାଇବୁ, କ'ଣ ଖାଇବୁ। ଏଇଟା ଆମେ ଯାଉଛୁ ଏବେ ଦୋଳି ଖେଳିବା ଲାଗି। କାରଣ ମୋ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଦୋଳି ଖେଳିବା ମେଳାରେ। ଆଉ କିଛି ଦୋଳି ଚାଲି ନଥିଲା କାରଣ ଲୋକ ଏତେ ନଥିଲେ ତ ଚାଲି ନଥିଲା। ଏଇଟା ହେଉଛି ତାପରେ ଚିକେନ୍ ପକୋଡ଼ା, ତାପରେ ଚାଉମିନ୍। ସବୁ ଜିନିଷ ଖାଇଲି ମୁଁ ଟିକେ ଟିକେ। ଆଉ ବାକି ସବୁ ଜିନିଷ ସେ ଖାଇଲା। କ'ଣ ପାଇଁ ନା ମୋର ଦାନ୍ତ ପେନ୍ ହେଉଥିଲା, ମୁଁ ଏତେ ଜିନିଷ ସବୁ ଖାଇନଥିଲି। ସେ ସବୁ ଖାଇଲା। ତାପରେ ଏବେ ସବୁ ବୁଲାବୁଲି ସରିକି ମୁଁ ଏବେ ଘରକୁ ଚାଲିଲି। ଗୁପଚୁପ ଆଉ ମାଲପୁଆ ଆଉ କ'ଣ ଚାଉମିନ୍ ପାର୍ସଲ୍ କରିକି ଘରକୁ ନେଇକି ଯାଉଛି ଏବେ। ଘରକୁ ଗଲେ ଗାଳି ଶୁଣିବି ମୋର ବୋଉ ଠାରୁ। ମୁଁ ଯାଉଛି, ଟାଟା, ଗୁଡ୍ ନାଇଟ୍।